बनेଇବା ଚାଉଳ ବରା। ପଶ୍ଚିମ ଓଡ଼ିଶା ପ୍ରସିଦ୍ଧ ଚାଉଳ ବରା ବନେଇବା ବହୁତ ସହଜ। ମାତ୍ର 2ଟି ସାମଗ୍ରୀରେ ଆପଣମାନେ ବହୁତ ସୁନ୍ଦର ଚାଉଳ ବରା ପ୍ରସ୍ତୁତ କରିପାରିବେ। ଚାଉଳ ବରା ପ୍ରସ୍ତୁତି ପାଇଁ ମୁଁ ନେଇଛି ଗୋଟା ବିରି ଆଉ ନେଇଛି ଚାଉଳ ଚୁନା। ଆପଣ ଚାହିଁଲେ ଚୋପା ଛଡ଼ା ବିରି ବି ନେଇପାରିବେ, ହେଲେ ଚୋପା ବାଲା ନେଲେ ବାସ୍ନା ବହୁତ ଭଲ ଆସିଥାଏ, ସେଥିପାଇଁ ମୁଁ ଚୋପା ବାଲା ନେଇଛି। ଆପଣ ଚାହିଁଲେ ବି ଚାଉଳ ବି ଗୋଟେ ବି ନେଇପାରିବେ, ହେଲେ ମୁଁ ଚାଉଳ ଚୁନା ନେଇଯାଇଛି। ମିକ୍ସିଂ ଜାର୍ରେ ଏବେ ଗୋଟା ବିରିକୁ ଆମକୁ ଗ୍ରାଇଣ୍ଡର କରିନେବା। ରଖିବେ, ଯେହେତୁ ଏଟା ଚାଉଳ ବରା ହେବ, ଏମିତି ରହିଲେ ହିଁ ଭଲ ହେବ। ବିରିକୁ ଆମେ ଏବେ ଟିକେ ଫେଣେଇ ନେବା। ଫେଣେଇବା ଦ୍ୱାରା ବରାଟି ବହୁତ ନରମ ହେଇଥାଏ, ସଫ୍ଟ ବି ହେଇଥାଏ। ସେଥିପାଇଁ ବରାକୁ ଆମେ ହେଇ ଆସିଲାଣି, ପ୍ରାୟତଃ ମୁଁ ଆକୁ 5 ମିନିଟ୍ ଫେଣେଇଛି। ଆପଣମାନେ ବି ଏମିତି କରିବେ, କରିବା ସହିତ ବହୁତ ଭଲ ହିଁ ଆସିଥାଏ। ଏବେ ନେଇଯିବା ଚାଉଳ ଚୁନା। ମୁଁ ବହୁତ କମ୍ ଚାଉଳ ନେଇଛି, ଆପଣ ଚାହିଁଲେ ଅଧିକ ବି ନେଇପାରିବେ। ଗୋଟେ ତାଟିଆରୁ ଅଧା ତାଟିଆ ନେଇଛି ଆଉ ଅଧା ରଖିଦେଉଛି। ଏବେ ଚାଉଳରେ କମ୍ କମ୍ ପାଣି ଦେବା, କାରଣ ଚୁନା ନେଉଛି, ଯେହେତୁ ଯଦି ବେଟରଟା ବେଶୀ ପାଣିଆ ହେଇଯିବ ତାହେଲେ ଭଲ ହେବନି ଆମର। ତାପରେ ବିରିକୁ ଆମେ ନେଇଯିବା। କିଛି ଜିରା ନେଇଯିବା। ବରାରେ ଜିରା ପକେଇଲେ ଫ୍ଲେଭର ଭଲ ଆସିଥାଏ। ଜୁଆଣି ନେଇଯିବା। ଜୁଆଣି ପକେଇବା ଦ୍ୱାରା ବି ଭଲ ଫ୍ଲେଭର ଆସିଥାଏ। କିଛି ଭୃଷଙ୍ଗ ପତ୍ର ନେଇଯିବା। ଭୃଷଙ୍ଗ ପତ୍ର ପକେଇବା ଦ୍ୱାରା ବି ଭଲ ବାସ୍ନା ଆସିଥାଏ। ବେଟରକୁ ଏମିତି ଭଲ ଭାବରେ ଗୋଳେଇ ନିଅନ୍ତୁ। ତେଲ ଗରମ ହେଇ ଆସିଲାଣି, ଏବେ ଆମେ ବରା ଛାଣିବା। ଏତିକି ଛୋଟ ଛୋଟ କରିକି ଛାଣିଲେ ବି ଭଲ ଲାଗେ। ବରା ଗୁଡ଼ାକ ହେଇ ଆସିଲାଣି। ମିଡ଼ିୟମ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି ଛାଣିବେ, ନହେଲେ ଉପରେ ସବୁ ପୋଡ଼ିଯିବ, ଭିତରେ ସବୁ କଞ୍ଚା ଥିବ। ସେଥିପାଇଁ ସ୍ଲୋରେ ଜାଳକୁ ରଖନ୍ତୁ। ଦେଖନ୍ତୁ, ବହୁତ କମ୍ ସମୟରେ ଆମର ଚାଉଳ ବରା ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ କେତେ ସଫ୍ଟ, କେତେ ସୁନ୍ଦର ଭାବରେ ହେଇଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ରହୁଛି, ନମସ୍କାର।